ଏଠି ନୟାଗଡ଼ରେ ଆଜ୍ଞା ଗଛରେ ପତ୍ର ଯଦି ହଲିବ ଏଠି ଆମର ମନ୍ତ୍ରୀ ଅରୁଣ ବାବୁଙ୍କ ନିର୍ଦ୍ଦେଶରେ ହଲିବ। ପବନ ଯଦି ନୟାଗଡ଼ ଭିତରେ ପଶିବ ତାଙ୍କ ନିର୍ଦ୍ଦେଶରେ ପଶିବ। ତେଣୁ ଦୀର୍ଘ 20 ବର୍ଷରେ ନବୀନ ବାବୁଙ୍କ ଶାସନରେ ବୋଧେ ଅରୁଣ ବାବୁ ସବୁ କ୍ଷମତାକୁ ଭୋଗ କରୁଛନ୍ତି। ପୋଲିସ ଉପରେ ପୁରା କଣ୍ଟ୍ରୋଲ, ପୁରା କଣ୍ଟ୍ରୋଲ। ଯିଏ ଏସ୍ପି ରହିବ, କିଏ ରହିବ, କିଏ ଏସ୍ଆଇ ରହିବ, କିଏ ସବ୍ ଇନ୍ସପେକ୍ଟର ରହିବ, କେଉଁ ଥାନାରେ କିଏ ରହିବ, ସବୁ ସିଏ ନିର୍ଭର କରନ୍ତି, ସବୁ ତାଙ୍କ ଉପରେ ନିର୍ଭର କରନ୍ତି। ଏତ ଗୋଟେ ମାନେ ଏଇଟା ଆପଣ ଗୋଟେ ପଚାରିବାର କଥା ନୁହଁ, ଏଇଟା ତ ଗୋଟେ ମାନେ ସମସ୍ତେ ଜାଣିଛନ୍ତି, ସର୍ବଜନ ବିଦିତ, ସବୁ ଜାଣିଛନ୍ତି। ସବୁ ସବୁ ତାଙ୍କର କଣ୍ଟ୍ରୋଲ ଆଜ୍ଞା କ'ଣ ଆଇଏଏସ୍ ମାନେ ତାଙ୍କୁ ଆଜ୍ଞା ସାର୍ କହି ତାଙ୍କ କଥାରେ କାମ ଚାଲିଛି। ତାଙ୍କର ପ୍ରତି ଥାନାରେ ଜଣେ ଜଣେ ଲୋକ ଅଛନ୍ତି, ତାଙ୍କ କଥା ଅନୁସାରେ କାମ ଚାଲିବ।